ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟିଏ ବିଷୟକୁ ଧ୍ୟାନ କରିବା। ଆମେ ଦେଖିବା ଗୀତ ସଂହିତା 102 ଅଧ୍ୟାୟ ତାର 17 ପଦ। ସେଠାରେ ଲେଖା ଅଛି, ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ମନୋଯୋଗ କରନ୍ତି ଓ ସେ ସେମାନଙ୍କର ପ୍ରାର୍ଥନା ତୁଚ୍ଛ କରନ୍ତି ନାହିଁ। ପ୍ରିୟର ଲୋକମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରାର୍ଥନା ଆଉ କରିଥାନ୍ତି କିନ୍ତୁ ଉତ୍ତର ପାଇନଥାନ୍ତି। କାରଣ ଆମମାନେ ଅନେକ ସମୟରେ ନିଜର ଗର୍ବ ଅହଙ୍କାରକୁ ନେଇକି ଆମେ ପ୍ରାର୍ଥନା କରିଥାଉ। ଯଦି ଆମେ ଦେଖିବା ଫାରୁସୀ ଏବଂ କରଗ୍ରାହୀଙ୍କ ବିଷୟରେ, ତ ଆମେ ଦେଖୁଛୁ କି ଫାରୁସୀ ନିଜକୁ ଉନ୍ନତ ବା ନିଜର ଗର୍ବ ଅନୁସାରେ ସେ ପ୍ରାର୍ଥନା କରିଥିଲେ, ଯାହାର ପ୍ରାର୍ଥନା କି ପ୍ରଭୁ ଆଉ ତୁଚ୍ଛ କଲେ। କିନ୍ତୁ କରଗ୍ରାହୀ ନିଜକୁ ନମ୍ର କଲେ, ନିଜକୁ ଦୀନ କଲେ ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲେ, ଯାହାଦ୍ୱାରା ସେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ। ପ୍ରିୟର ଲୋକମାନେ, ଆଜି ଆମମାନଙ୍କ ଜୀବନରେ ଆମେ ଅନେକ ସମୟରେ ଆମମାନଙ୍କର ସାଂସାରିକ ବିଷୟ ଗୁଡ଼ିକ ନେଇକି ଆମେ ଗର୍ବ କରିଥାଉ ଏବଂ ଆମମାନଙ୍କର ସେଇ ଗର୍ବ ଆମେ ପ୍ରଭୁଙ୍କ ଠାରେ ବି ପ୍ରାର୍ଥନା ସମୟରେ ଆମେ ଦେଖାଇଥାଉ। କିନ୍ତୁ ଆମମାନେ ଜାଣିବା ଆବଶ୍ୟକ ଯେ ପ୍ରଭୁ ଗର୍ବୀ ଲୋକମାନଙ୍କୁ ଦୂରରୁ ଚିହ୍ନନ୍ତି, କିନ୍ତୁ ସେ ଦୀନହୀନ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ପ୍ରିୟ ଲୋକମାନେ, କେତେ ବଡ଼ ଲୋକ ହେଇଥାନ୍ତୁ ନା କାହିଁକି, ଆପଣମାନେ ପ୍ରଭୁଙ୍କ ସାମ୍ନାରେ ନିଜକୁ ଦୀନ କରନ୍ତୁ, ନିଜକୁ ନମ୍ର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରାର୍ଥନା ପ୍ରଭୁଙ୍କ ଠାରେ ଗ୍ରହଣଯୋଗ୍ୟ ହେବ ଏବଂ ଆପଣମାନେ ଆଶୀର୍ବାଦ ପାଇବେ। Praise the lord.